ନମସ୍କାର, ମୁଁ ତନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିରେ ଆଜି ଆମେ ଜୀବନର କିଛି ଅମୂଲ୍ୟ ଶିକ୍ଷା ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ କହିବି। ଜଣେ ବ୍ୟକ୍ତି କୌଣସି ସ୍ଥାନକୁ ଯାଉଥିଲେ। ସେ ଦେଖିଲେ ରାସ୍ତା କଡ଼ରେ ହାତୀମାନେ ବନ୍ଧା ହୋଇଛନ୍ତି। ସେ ଅଟକି ଗଲେ। ସେ ଦେଖିଲେ ହାତୀ ପାଦରେ ଦଉଡ଼ି ବନ୍ଧା ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ହାତୀ ପରି ପ୍ରାଣୀ ଲୁହା ଶିକୁଳି ବଦଳରେ ଏକ ଛୋଟ ଦଉଡ଼ିରେ ବନ୍ଧା ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଥିଲା, ହାତୀମାନେ ନିଜ ବନ୍ଧନକୁ ଛିଡ଼ାଇ ଯେକୌଣସି ସ୍ଥାନକୁ ଯାଇପାରିବେ, କିନ୍ତୁ ସେ କୌଣସି କାରଣରୁ ସେମାନେ ତାହା କରୁନଥିଲେ। ସେ ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ପଚାରିଲେ, ଏହି ହାତୀମାନେ ଏପରି ଶାନ୍ତି ଭାବରେ ଠିଆ ହୋଇଛନ୍ତି, ଏମାନେ ଖସିଯିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ସେ ବ୍ୟକ୍ତି ଜଣଙ୍କ କହିଲେ, ଏହି ହାତୀମାନେ ଛୋଟରୁ ଏହି ଦଉଡ଼ିରେ ବନ୍ଧା ହୋଇଛନ୍ତି। ସେ ବ୍ୟକ୍ତି ଜଣକ କହିଲେ, ଏହି ହାତୀମାନେ ଛୋଟରୁ ଏହି ଦଉଡ଼ିରେ ବନ୍ଧା ହୋଇଛନ୍ତି। ସେହି ସମୟରେ ଏହି ବନ୍ଧନକୁ ଛିଡ଼ାଇବା ପାଇଁ ସେମାନଙ୍କର ଯଥେଷ୍ଟ ଶକ୍ତି ନଥିଲା। ବାରମ୍ବାର ଚେଷ୍ଟା ପରେ ମଧ୍ୟ ସକ୍ଷମ ନ ହେବା ହେତୁ ସେମାନେ ବିଶ୍ୱାସ କରିନେଲେ ଯେ ଦଉଡ଼ି ଆଉ ଛିଡ଼ାଇ ପାରିବେ ନାହିଁ। ବଡ଼ ହେବା ପରେ ମଧ୍ୟ ସେମାନେ ତାହା ହିଁ ଭାବି ନେଇଥିଲେ, ତେଣୁ ସେମାନେ ଦଉଡ଼ିକୁ ଛିଡ଼ାଇବାକୁ ଚେଷ୍ଟା କରନ୍ତି ନାହିଁ। ଠିକ୍ ଏହି ହାତୀମାନଙ୍କ ପରି ଆମମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କରନ୍ତି ଯେ ପୂର୍ବରୁ ହୋଇଥିବା ବିଫଳତା ଏବେ ସେହି କାର୍ଯ୍ୟ ହୋଇପାରିବ ନାହିଁ। ମନେ ରଖନ୍ତୁ, ବିଫଳତା ଜୀବନରେ ଏକ ଅଂଶ ଏବଂ ସଫଳତା କଠିନ ପ୍ରୟାସ ଦ୍ୱାରା ହାସଲ ହୋଇଥାଏ। ଯଦି ଆପଣମାନେ ମଧ୍ୟ କୌଣସି ବନ୍ଧନରେ ବାଧା ହେଉଛି ବା ହୋଇଛନ୍ତି, ତାହା ଆପଣମାନଙ୍କ ସ୍ୱପ୍ନରେ ବାଧା ହେଉଛି, ତେବେ ସେ ବନ୍ଧନକୁ ଛିଡ଼ାଇ ଦିଅ, କାରଣ ଆପଣ ହାତୀ ନୁହଁ, ମଣିଷ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କର। ରହୁଛି, ନମସ୍କାର।